ଡକ୍ଟର ସନ୍ତୋଷ କୁମାର ପଣ୍ଡା, କଟକ। ମୋ ହାତରେ ଏବେ ଓଡ଼ିଶା ବୁକ୍ ଏମ୍ପୋରିୟମ୍ ଦ୍ୱାରା ପ୍ରକାଶିତ କବି ପ୍ରସନ୍ନ କୁମାର ସ୍ୱାଇଁଙ୍କର ସୁନ୍ଦର, ଅତି ସୁନ୍ଦର କବିତା ସଂକଳନ ମାଟି ଝିଅ। ସତରେ ଏ ମାଟି ଝିଅ କବିତା ସଂକଳନ କବି ପ୍ରସନ୍ନ କୁମାର ସ୍ୱାଇଁଙ୍କର ଇଏ କେବଳ ସ୍ୱପ୍ନ ନୁହେଁ, ଇଏ ବାସ୍ତବର ହୃଦୟର କଥା। ଏଥିରେ ମାଟିର କଥା, ରାଷ୍ଟ୍ରର କଥା, ମାଟି ଝିଅର କଥା କବିଙ୍କ ପ୍ରାଣରୁ ଝରି ଆସୁଥିବା ଲେଖନୀର କଥା ଫୁଟି ଉଠିଛି। ବାସ୍ତବରେ ମାଟି ଝିଅରେ ସ୍ଥାନିତ କବିତା ଗୁଡ଼ିକ ଅତି ମନଛୁଆଁ, ହୃଦୟସ୍ପର୍ଶୀ ଆଉ ସୁନ୍ଦର ହୋଇପାରିଛି। ପ୍ରକୃତରେ କବିଙ୍କର ଯେଉଁ ପ୍ରଥମ ରହିଛି ସ୍ୱୀକାରୋକ୍ତି, ତାକୁ ପଢ଼ିଲେ ଜାଣିହେବ କବିତା ଗୁଡ଼ିକର ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ କେତେ ରହିଛି। ମାଟି ଝିଅର ସବୁ ଧାଡ଼ି ତପସ୍ୟା। ଚଢ଼େଇମାନଙ୍କ କିଚିରିମିଚିରି ପରି ଶବ୍ଦମାନେ ଆସିଛନ୍ତି ମୋ ପାଖକୁ। କାଗଜର ସଫେଦ ଛାତିରେ ବସି ଗାଇଛନ୍ତି ମାଟିର ଗୀତ। ଅକ୍ଷରମାନଙ୍କୁ ନେଇ ତିଆରିଛି ମୁଁ ଏଇ ରାଷ୍ଟ୍ର ସଙ୍ଗୀତ ପ୍ରେମ ପୁରାଣ। ଅନୁଭବ ସବୁ ମୋ ଭିତରୁ ଓ ବାହାରୁ ଆସିଛନ୍ତି, ରୂପ ନେଇଛନ୍ତି, ଚିତ୍ର ହୋଇଛନ୍ତି, ମାଟି ଝିଅ ହୋଇଯାଇଛନ୍ତି। ମାଟି ଝିଅ ଭାରତର ସ୍ୱର, ପୃଥିବୀର ସ୍ୱର, ସମୟର ସ୍ୱର। କବିତା ସଂକଳନଟିରେ କବିଙ୍କର 51ଟି କବିତା ମାଟିଠୁ ଆରମ୍ଭ କରି ମାଟି ପ୍ରସ୍ଥାନ ପର୍ଯ୍ୟନ୍ତ ସ୍ଥାନିତ ହୋଇଛି। ପ୍ରକୃତରେ 51 କବିତା ନୁହେଁ, ମୁଁ ତ କହିବି ଇଏ ହେଉଛି 51 ଶକ୍ତିପୀଠ, ଯେଉଁଥିରେ ଭରି ରହିଛି ମାତୃଶକ୍ତିର ପ୍ରେରଣା। ସବୁ କବିତା ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି, ପଢ଼ିଲେ ନିଶ୍ଚୟ ଜାଣିପାରିବେ। ତା ଭିତରୁ ମୁଁ ଗୋଟିଏ କବିତା ପଢ଼ି ଶୁଣାଇବାକୁ କାହିଁ ମନ ହେଲା। କବି ପ୍ରସନ୍ନ କୁମାର ସ୍ୱାଇଁଙ୍କର ଅନୁମତି ନେଇ କବିତାଟି ପଠନ କରୁଛି। କବିତା ମିତ୍ରତା। ମିତ୍ରତା ହୃଦୟ ହାଟରେ ଏକ ମାନନୀୟ ମହୋତ୍ସବ, ଗୋଟେ ଅପରାଜିତ ମହକ। ମିତ୍ରତା ହୃଦୟ ହାଟରେ ଏକ ମାନନୀୟ ମହୋତ୍ସବ, ଗୋଟେ ଅପରାଜିତ ମହକ। ପାଏ ନାହିଁ ଆଖି, ଛୁଇଁ ହୁଏ ନାହିଁ ତାର ସୀମା, ସୀମାରେଖା ତାର କେବେ ଆସେ ନାହିଁ ଅକାଳ ବାର୍ଦ୍ଧକ୍ୟ। ମାପି ହୁଏ ନାହିଁ ତାକୁ ମାଣ ମାପୁଣିରେ। ମନ ଉପବନେ ସେ ନୀତି ଫୁଟୁଥିବା ପ୍ରେମ ପାରିଜାତ। କେବେ କେବେ ସେଠି ଯଦି ଆସେ ଝଡ଼ ଅବା ଅବିଶ୍ୱାସ ଭୂମିକମ୍ପଟିଏ, ସେଠି ସେ ଚୁପ୍ କିନା ଠିଆ ହୋଇଥାଏ, ଆଉ ଥରେ ସ୍ନେହ ସ୍ନେହ ପରି ନ ଦିଶିବା ଯାଏ। ମାଟି ଝିଅ ସକଳ ଐଶ୍ୱର୍ଯ୍ୟକୁ ପିଠି କରି ଚାଲୁଥିଲା କଣ୍ଟକ ପଥରେ। ଯେଉଁ ଦୃଶ୍ୟ ଦେଖିଲା ସେ ଆଜି ତା ଚରମ ଚକ୍ଷୁରେ ବୁଝିପାରିଲାନି, ଜୀବନଠୁ ସତେ କ'ଣ ମିତ୍ରତା ବଡ଼ ହୋଇପାରେ? ଜୀବନଠୁ ସତେ କ'ଣ ମିତ୍ରତା ବଡ଼ ହୋଇପାରେ? ପୋଷେ ଉଷୁମ ଲୁହ ଆଉ ଆଞ୍ଜୁଳାଏ ସ୍ମିତ ହାସ୍ୟ, ପୋଷେ ଉଷୁମ ଲୁହ ଆଉ ଆଞ୍ଜୁଳାଏ ସ୍ମିତ ହାସ୍ୟ, ଭେଟ ହେଲେ ଆଜି ଗୁହକ ଶ୍ରୀରାମ। କି ବ୍ୟାକୁଳ ବନ୍ଧନ, କି ବ୍ୟାକୁଳ ବନ୍ଧନ, କି ଲୋଭନୀୟ ମୁକ୍ତିର ଜଣାଣ। ହାତ ଯୋଡ଼ି ଗୁହକ କହିଲା, ଦେବୀ ରାଜବାଟୀ, ଦେବୀ ସିଂହାସନ, ଦେବୀ ସାଇତିଚି ଯେତେ ଯାହା ଭଲ ପାଇବାର ପଟା ଓ ପାଉତି, ଦେବୀ ପ୍ରେମ ପୋଥି, ଆଲିଙ୍ଗନ ଇସ୍ତାହାର, ଜନ୍ମ ଜନ୍ମ ସୁରକ୍ଷିତ ସୁବାସିତ ବିଶ୍ୱାସ, ଦେବୀ ନଈ ଓ ନଈଏ ନିଶ୍ୱାସ, ଦେବୀ ଦେବୀ ମୋ ଆଖିର ଲୁହ ଆଉ କୋହ, ପାଣି ଓ ପବନ, ମନ ମାଳ ଫୁଲ, ଗଛ, ଗଭୀରତା, ଗାଁ ଓ ଗୋଧନ। ଦେବୀ ବେକ, ଦେବୀ ବୋକ, ଦେବୀ ବୁକୁ, ଦେବୀ ଦେବୀ ତ୍ରିବାର ଶପଥ। ନେ ରାମ, ଯାହା ତୁ ଦେଖୁଛୁ, ନେ ମୋର ବାହୁବଳ, ଧନୁ ଧନୁଶର, ନେ ମୋର ବାହୁବଳ, ଧନୁ ଧନୁଶର, ନେ ମୋର ବଣ, ବିଲ, ପାଟ, ଧାନ, ମୁଗ, ପାହାଡ଼, ପର୍ବତ। ଆଜିଠାରୁ ସଖା ମୁଁ ତୋର, ଆଜିଠାରୁ ସଖା ମୁଁ ତୋର, ମୁଁ କେବଳ ତୋର। ତୋ ଖୁସିରେ ମୋ ଜୀବନ, ତୋ ଦୁଃଖରେ ଆସୁ ମୋ ମରଣ। ତୋ ଖୁସିରେ ମୋ ଜୀବନ, ତୋ ଦୁଃଖରେ ଆସୁ ମୋ ମରଣ। କଥା ଦେ, କଥା ଦେ, ଛାତି ପାତି ଦେବି, କହିବୁ ତ ତୋ ପାଇଁ ଅମୃତକୁ ଛି କରି ତୋ ଆଗରେ ବିଷ ପିଇ ଦେବି। କଥା ଦେ, ଛାତି ପାତି ଦେବି, କହିବୁ ତ ତୋ ପାଇଁ ଅମୃତକୁ ଛି କରି ତୋ ଆଗରେ ବିଷ ପିଇ ଦେବି। ସଖା ମୋର, ଏ ବଜ୍ର ଶପଥ, ଆଜି ଏ ଦୁଃସମୟେ ହାଡ଼ ଚୁନା କରି ତୋ ପାଇଁ ଅର୍ଖ ନୂଆ ଅଯୋଧ୍ୟାଟେ ଏଠି ଗଢ଼ି ଦେବି। ମାଟି ଝିଅ ପଚାରିଲା ଗୁହକକୁ, ମିତ୍ରତାର ପରିଭାଷା କଣ? ଗୁହକ କାନ୍ଦିଲା, ଗୁହକ କାନ୍ଦିଲା, ଦୁଇ ଟୋପା ଲୁହ ନେଇ ଶ୍ରୀରାମଙ୍କ ପାଦ ଧୋଇଦେଲା। ଶ୍ରୀରାମ କହିଲେ, ମିତ୍ର ସ୍ଥାନ ସଦାକାଳେ ପାଦରେ ନୁହେଁ, ଛାତି କୋଠରୀରେ। ମିତ୍ର ସ୍ଥାନ ସଦାକାଳେ ପାଦରେ ନୁହେଁ, ଛାତି କୋଠରୀରେ। ଶ୍ରୀରାମ କହିଲେ, ଶୁଣ ପ୍ରିୟତମା, ସଂସାରରେ ଯେତେ ଅବା ଯେଉଁଠାରେ ସମ୍ପର୍କ ରହିଛି, ସବୁଠି ତ ନବ ଆଉ ଦବ। ମିତ୍ରତାର ଜାତକରେ ଖାଲି ନେ ନେ ଭାବ। ମିତ୍ରତା ପାଖରେ ଥିଲେ ତମେ ଯେତେ ଦୂରେ ଥାଅ, ତମ ପାଖେ ମା ଆଉ ମାତୃଭୂମି ଥିବ। ମିତ୍ରତା ପାଖରେ ଥିଲେ ତମେ ଯେତେ ଦୂରେ ଥାଅ, ତମ ପାଖେ ମା ଆଉ ମାତୃଭୂମି ଥିବ, ତମ ପାଖେ ମା ଆଉ ମାତୃଭୂମି ଥିବ।